ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ବେଡ୍ ଟି ପିଇବାରୁ। ସେ ବି ଆଣିକି ମାମା ଦେଇଛନ୍। ଆଉ ମାମା ହାତର ସୁଖ କି ସଦାବେଳେ ମିଳିବ ନା? ଟିକେ ଯେତେ ଦିନ ଘରେ ଅଛି ନେଇଯିବା କଥା। ଆଉ ତାପରେ ବେଡ଼୍ ଫେଡ଼୍କୁ ସଜାଡ଼ିକି ମୁଁ ବ୍ରସ୍ କରିକି ପଳେଇ ଆସିଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିସାରିଲା ପରେ ସକାଳର ପଢ଼ା ସେସନ୍ ଷ୍ଟାର୍ଟ ହେଇଯାଇଥିଲା ଏବଂ ଭଲ ଭାବରେ ପାଠ ପଢ଼ିଲା ଭିତରେ ମୋ ଭାଇ ଚାଲି ଯାଇଥିଲା ମାଛ ମାର୍କେଟ ଏବଂ ନେଇ ଆସିଥିଲା ଚିଙ୍ଗୁଡ଼ି ଆଉ ମାଛ। ମାଛଟାକୁ ସେ କଡ଼ା କରିକି ଭାଜିଦେଲା ଯେତେବେଳେ, ମୋତେ ଟିକେ ବାସ୍ନା ଆସିଗଲା। ମୁଁ ତ ବିଲେଇଟା ନା। ଯେମିତି ଚାଲି ଯାଇଛି ଟିକେ ମାଛ ଗୋଟେ ପିସ୍ ମାଗିବା ପାଇଁ, ଦେଖୁନ କେମିତି ଅନଉଛି, ଯେମିତି ତାକୁ କଲିଜା ଫାଳେ ମାଗିଦେଲି। ଆପରେ ଆଣିକି ମାଛଟା ଟେଷ୍ଟ କଲା ବେଳକୁ ସତରେ ଟେଷ୍ଟି ତ ବହୁତ ଭାଜିଛି। ଆଉ ଖାଇଦେଇକି ମୁଁ ପଳେଇଲି ଗାଧେଇବା ପାଇଁ ଏବଂ ଗାଧେଇଲା ବେଳ ଗାଧେଇ ସାରିକି ମୋର ମନେ ପଡ଼ିଲା, ହଁ, ଆଜି ଗୋଟେ ଟ୍ୟୁସନ୍ ଥିଲା। ଟ୍ୟୁସନ୍ ଯାଇକି ମୁଁ ପଢ଼େଇବା ପାଇଁ ଟ୍ୟୁସନ୍ରେ ପହଞ୍ଚିଗଲି ଏବଂ ତାକୁ ପଢ଼େଇବାକୁ ଲାଗିଗଲି। ପଢ଼େଇକି ବାଟରେ ଫେରିବା ବେଳକୁ ଦେଖିଲି ଗୋଟେ ଦହିବଡ଼ା ବାଲା। ଆଉ ଦହିବଡ଼ା ଦେଖିଦେଲା ବେଳକୁ ଟିକେ ଲୋଭ ହେଲା, ଖାଇଦେଲି। ଆଉ ଖାଇକି ଟିକେ ନେଇ ଆସିଲି। ଆସିକି ସେ କହିଥିଲା, "ନାନୀ, ମୁଁ ମାଛ ଭାଜିଛି," ମୋ ଭାଇ କହିଥିଲା, "କିନ୍ତୁ ରୋଷେଇଟା ଚିଙ୍ଗୁଡ଼ି ତୁ କରିବୁ।" ତ ଗରମ ଗରମ ଚିଙ୍ଗୁଡ଼ି ଝୋଳ ଆଉ ଭାତ ବନେଇ ସାରିଲା ପରେ ଖାଇ ଖୁଆ ଦେଇକି ଟିକେ ରେଷ୍ଟ ନେଇକି ଆଉ ଥରେ ପଢ଼ୁଥିଲି। ଦେନ୍ ସନ୍ଧ୍ୟାବେଳେ ଗୋଟେ ଗରମା ଗରମ ଚା ପିଇଲି। ଚା ପିଇ ସାରିଲା ପରେ ପୁଣି ରାତିର ପଢ଼ା ସେସନ୍ ଷ୍ଟାର୍ଟ କରିକି ଆଜିର ଭ୍ଲଗ୍ଟିକୁ ଏଣ୍ଡ କଲି। ଆଶା କରୁଛି ଯଦି ମୋର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଏମିତି ଛୋଟ ଛୋଟ ମିନି ଭ୍ଲଗ୍ ଆପଣମାନଙ୍କ ପାଇଁ ଡେଲି ଆଣିବି। Okay, bye.